ଅନେକ ଲୋକ ଚାକିରି ହରାଇବା ପରେ ଚିନ୍ତାରେ ପଡ଼ିଯାଇଥାନ୍ତି। କ'ଣ କରିବେ କ'ଣ ନାହିଁ କିଛି ସ୍ଥିର କରିପାରନ୍ତିନି। ଆମେ ଆଜି ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ ଯିଏକି ଚାକିରି ଛାଡ଼ିବା ପରେ ନିଜ ଉପରେ ଥିବା ଆତ୍ମବିଶ୍ୱାସ ବଳରେ ଜଣେ ବଡ଼ ବ୍ୟବସାୟୀ ହୋଇପାରିଛନ୍ତି। ଏହି ବ୍ୟକ୍ତିଙ୍କ ନାମ ହେଉଛି ଜୟଗୁର ଆଚାର ହରିନ୍ଦର। ଯାହାଙ୍କ ବୟସ 26 ବର୍ଷ, ସେ ଏକ ପ୍ରାଇଭେଟ କମ୍ପାନୀରେ ସିଭିଲ ଇଞ୍ଜିନିୟର ଭାବରେ କାମ କରୁଥିଲେ। ଚାକିରି ଯିବା ପରେ ଗାଈର ଗୋବର ଓ ଦୁଗ୍ଧକୁ ନେଇ ନିଜର ଏକ ବ୍ୟବସାୟ ଆରମ୍ଭ କରିଥିଲେ। ଏହି ବ୍ୟବସାୟରୁ ହରିନ୍ଦର ବହୁତ ଲାଭ କରୁଛନ୍ତି। ଜୟଗୁର ଆଚାର ହରିନ୍ଦର ଦକ୍ଷିଣ କନ୍ନଡ଼ ଜିଲ୍ଲାର ପୁତୁର ଅଞ୍ଚଳର ମୁଣ୍ଡୁର ଗ୍ରାମରେ ରହନ୍ତି। ସେ ପୁତୁର ବିବେକାନନ୍ଦ କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂରେ ସ୍ନାତକ ହାସଲ କରିଥିଲେ। ଏହାପରେ ସେ ମାସକୁ 22,000 ଟଙ୍କା ବେତନରେ ଏକ ଘରୋଇ କମ୍ପାନୀରେ କାମ କରିବା ଆରମ୍ଭ କଲେ। ଚାକିରିରେ ତାଙ୍କ ମନ ଲାଗିଲା ନାହିଁ, ଚାଷ କାମ ପ୍ରତି ତାଙ୍କର ରହିଥିଲା ଦୁର୍ବଳତା। ତାଙ୍କ ଘରେ 10 ଗାଈ ଥିଲେ। ପିଲାଦିନରୁ ହରିନ୍ଦର ପଶୁମାନଙ୍କ ସହିତ ସମୟ ବିତାଉଥିଲେ, ତେଣୁ ସେ 2 ପୂର୍ବେ 2019 ଚାକିରି ଛାଡ଼ି ଦେଇଥିଲେ। ଏହାପରେ ସେ ତାଙ୍କର ପିତାଙ୍କ ସହ ଚାଷ ଆରମ୍ଭ କରିଥିଲେ। ଆୟ ବୃଦ୍ଧି ପାଇଁ ସେ ଅନେକ ଉପାୟ ବାହାର କଲେ। ଇଣ୍ଟରନେଟ୍ରେ ଅନେକ ଭିଡ଼ିଓ ଦେଖିବା ପରେ ହରିନ୍ଦର ପଟିଆଲା ଯିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ସେ ଏକ ମେସିନ୍ କିଣିଲେ। ଏହି ମେସିନ୍ ଗାଈ ଗୋବରକୁ ଶୁଖାଇଥାଏ। ବର୍ତ୍ତମାନ ପ୍ରତି ମାସରେ 100 ବ୍ୟାଗ୍ ଶୁଖିଲା ଗୋବର ବିକ୍ରି କରି ସେଥିରୁ ଭଲ ରୋଜଗାର କରୁଛନ୍ତି ହରିନ୍ଦର। ହରିନ୍ଦର ତାଙ୍କ ଅଧ୍ୟୟନ ସମୟରେ ଦୁଗ୍ଧ ଏବଂ ଏହାର ଉତ୍ପାଦନ ବୃଦ୍ଧି କରିବାର ଅନେକ ଉପାୟ ବାହାର କରିଥିଲେ। ବର୍ତ୍ତମାନ ହରିନ୍ଦରଙ୍କ ପାଖରେ 130 ଗାଈ ଅଛନ୍ତି। ହରିନ୍ଦର ପ୍ରତିଦିନ 750 ଲିଟର କ୍ଷୀର ଏବଂ 30-40 ଲିଟର ଘିଅ ବିକ୍ରି କରନ୍ତି। 10 ଅଧିକ ବ୍ୟାପିଥିବା ତାଙ୍କ ଫାର୍ମ ହାଉସ୍ରେ ସେ ଏହି ବ୍ୟବସାୟ କରନ୍ତି। ଏହି କାରଣରୁ ସେ ପ୍ରତି ମାସରେ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।